ଦେଖନ୍ତୁ ଏଇଠି ଦି ଜଣଙ୍କର ଚାଲିଛି ଫଟୋ ସୁଟ୍ ନାଇଁ ବହୁତ ପଇସା ଦରକାର ମାନେ ଦେଇପାରିବନି ସେ ରହିଗଲେ ମୁଁ ଆଇଲି ବାସ ଦେଖା ଶସ୍ତା ସୁନ୍ଦର ମଜବୁତ ଏଇପଟକୁ ଆସୁନ ବଢିଆ ହବ ହଁ ଚାଲ ଏଟା ଫଟୋ ଉଠେଇବେ ବୋଲି କଣ ହଉଛନ୍ତି ଦେଖ ଭିଡିଓ କରିବି ନା ଉଠେ କଣଟା ସମସ୍ତେ ଆସି ଫାଇନାଲି ପହଞ୍ଚିଗଲେଣି ପ୍ରାୟ ଦୀପ ମାମ ବି ଆସିଗଲା ସାଙ୍ଗ ଘରୁ ଯାଇଥିଲୁ ବାଟରେ ଯାଇଥିଲୁ ଆଉ ଆଇଲି ଆଉ ତମେ ଫାଷ୍ଟ ଆସିଛୁ ବୋଧେ ଆମେ ଫାଷ୍ଟ କେହି ନଥିଲୁ ଦୀପମା ଆମ ସାଙ୍ଗରେ ଆଇଲା ଦୀପମା ପହଞ୍ଚିଲା ବୋଲି ମତେ କହିଲୁନି ମୁଁ ଗୋଟେ ପିନ୍ଧି ଆସିଥାନ୍ତି କିନ୍ତୁ ମୋର ପୁରୁଣା ମାନେ କୋଉ ବର୍ଷ ତଳର ଗୋଟେ ଆସିକି 8-10 ବର୍ଷ ତଳର ହାତରେ ଭଲ ଲାଗୁଛି ନା ବଢିଆ ଲାଗୁଛି ହାତରେ ଫଟୋ ଉଠିବା ମାନେ ମାନେ ଗର୍ବ କରୁଛି ଫାଷ୍ଟ ହେଇଯିବା ଦେଖେଇବ କପି କରିକି ଧରା ପଡୁଛି ଏକୁଟିଆ ଉଠେଇ ଦେବି ର କିଛି ନାହିଁ ଇଏ କଣ ଫୁଲ ଥରେ ତ୍ରିଶା କାହିଁ ବୁଲିଲା ଏମିତି ତାକୁ ମିଳିଲା ନା କଣ
ये स्वीकार कीजिए फूल हमारा धारी मुंड में जल्दी पौड़ी जी ओ तो मैं धारे में थी मैंने पोज बदे आउट हेवन तीन तो बढ़िया आई जीने मुझे बिया लगता था मैं मुझे मैं खराब खराब आँखी बांधे ये जिलो कास्ट भांगला हां हां यार लो प्लेट दी भांगला लो गुड़ा तो फुल भांगे भांगे ना पसरो गुड़ा एक्स्ट्रा हम खाई थेलु न हम खाऊ ना हम एबे खाइलु तमे डाकिली माय खाई दोनों लागे फोका बण एई छुआ सब खाई दिया आगे जाएंगी तो खाई थेलु ना खाई दे कौन जा ये नहीं हाउस बना हर दिन डाब रहा लाने उड़ी उड़ी हाँ लो ଏବେ କୁନମୁନ ଆଉ ମାଇଙ୍କି ଯାଉଛନ୍ତି ଖାଇବା ଆଣିବେ ମାଇଁ ତିନି ମାଇଁ ଖାଆନ୍ତି ଏଇଗୁଡ଼ା ଖାଅ ଭିଟାମିନ୍ ସେଗୁଡ଼ା ହଁ ମୁଁ ତ ଖାଇଦେବି ମୁଁ ତମମାନେ ଖାଇବ ଭିଡ଼ିଓ କରିବି ଆସ ଖାଅ କେତେ କ'ଣ ଖାଉଛ ସେଗୁଡ଼ା ସବୁ ଭିଡ଼ିଓ ହବ बेसी बेसी खाई दियो तो मन तो फिर मत पछो एबे टिक स्टाइल ना उ सलाड से लट वीडियो बनतो हाउ वीडियो करनी तू वीडियो करले मु कहले वीडियो करबे तू बेसी बेसी ना भला एबे एबे बेसी बेसी ना उठा वीडियो ओ सॉरी हां सेया कहू जीबे एन काय कहिलु कहिलु वीडियो टिक करू छी देखिन कहिलु सेया कहिलु साडी बुनी गुंडा नेटा हां साडी बढे साडी जा अल्प अल्प ना भला एना जानी खेला मोले वीडियो करबे त बेसी बेसी ना भला सलाड सिलिट सरे सब खाई वाला ସେ ଭିଡିଓରେ ସେଇଆ କହିଲା ମାଇଁ ଆମ ମାଇଁ ତା ମେଣ୍ଟେନ୍ କରୁଛନ୍ତି ସେ କାଳ ସାଲାଡ଼ ଖାଇବେ ତା କିଛି ଖାଆନ୍ତିନି ସାଲାଡ଼ ଆଉ ଦହି ଟିକେ ନେଇଛନ୍ତି ମାଇଁ ତ ଖାଲି ଜଷ୍ଟ ଟିକେ ଖାଇଲେ ସିଏ ଟିକେ ଏକ୍ସଟ୍ରା ପାମ୍ପଡ଼ ପାମ୍ପଡ଼ ଟିକେ ଖାଆନ୍ତି ବୋଲେ ଗାଲ ପୁଚୁଚା ହେଇଯାଇଛି କାହିଁ ଆସୁ କ'ଣ ହେଲା ଶାଢ଼ୀ ପିନ୍ଧାକୁ ପେଟ ବଡ଼ ହେଇଯାଉଛି ଏଇଟା ବାହାରି ତ ମାଇଁ ଏବେ ଟିକେ ଜଷ୍ଟ ଟିକେ ରାଇସ୍ ମୁଁ କହିପାରୁନି ତୁ କହେନ୍ फ्राइड पनीर मटर पनीर ओके सॉरी बटर मटर पनीर और देन सेटा ना पनीर भेज भेजीज नो और स्टाइल का उसले ना भेज खाएबो ओके आई विल ईट मी ओके मम्मी नहीं गया सर देन माय जस्ट और पटी के मटन वैसे जो जो मेंटेन करचुंती जस्ट ये तो पूरा मेंटेन करबो एते एडी थी हां पीस बोनी पीस ने भी बेसी मु मसाला पीस ओके ନେଇ ବହୁତ କମ୍ ମଟନ ନବ ଏଇନା ନାଇଁ ମଟନ ବେଳେ ଦେଖେଇଲେ ହବ ନା ନା ଏଇଟା ବହୁତ କମ୍ ସେ ଜମା ଚର୍ବି ପିସ୍ ଖାଏ ନା କହିବି ଜମା ଦେବେ ଚର୍ବି ହିଁ ଦେବେ ଏଇ ମାଛ ଜମା ଚର୍ବି ତ ଟୋଟାଲ ନାହିଁ ୟାର thank you
খাও না তো মেইন কোর্স খাইবো নাকি এবে সান নীল পালি নেই তো বহুত আচ্ছা তুমি তো কেউ দেখো নিজে নিজে কই দিতে না কুপমাম মৌসা তো পাঁচ থর খে আনলে বোধ মটন না কোথায় অপমান ঘর ভাল পড়ছি বিদায় নেছ ফাইনালি আমি এবার বিদায় নেব আরে এটা খাইলো না আনলো কে খাইবে।
ଦିଦି ମୁଁ ଯାଉଛି ବାଏ ବା ବାଏ ଉଡି ହଁ ଚଲ ନେ ନେ ଆଉ ଉଡି ନେ ଉଡି ଏ ରାସ୍ତା ମୋ ଚିତ୍ରଟୁ ଏଇଟା ହେଉଛି ଏଣ୍ଟ୍ରି ବାଟଟା ଯେଉଁଟାକି ମୁଁ ଦେଖି ନଥିଲି ଏଇଟା ହେଉଛି ମାନେ ମୋ ବଡ଼ ମଉସାଙ୍କର ନ୍ୟୁ ଗାର୍ଡେନ୍ ବୃନ୍ଦାବନ ଗାର୍ଡେନ୍ ଯେଉଁଠିକି ପାର୍ଟି ଫାର୍ଟି ସବୁ ହେଉଛି ସବୁ ପ୍ରକାରର ଏଇଟା ହେଉଛି ପାର୍କିଂ ପାର୍କିଂ ପାଇଁ ଏଠି ଅଛି ଆମ ଗାଡ଼ି ସେଠି ଛିଡ଼ା ହେଇଛି ସମସ୍ତେ ଅଛନ୍ତି ଖାଲି ପିଙ୍କି ନାନୀ ଘର ପଳେଇଲେଣି ଆମେ ଯିବୁ ଆଉ ଏଇଠି ବସିବା ବନ୍ଦ ହେଇଗଲା ଛା ଗନ୍ଧଟି ବଡ଼ ହେଲା ଭିତର ଯାଉଛି ଦୀପ ମାମୁଁ ଆ ଚ ଚ ଚ ଚ ଚ ଚ ଚ ଚ ଯାଉଛି ଦୀପ ମାମୁଁ ହେଲା ହଉ ଲୋ ଚାଲ ଟିକେ ପରେ ଲଗୁଛି ହ୍ୟାଲୋ ଟିକେ ପରେ ଲଗଉଛି ରଖ ଭିତରେ ଗ୍ୟାସ ହେଇଛି ଲୋ ମରିଲା ମଣିଷ ଲଗନ